ମୂଲ୍ୟନିଷ୍ଠ ସମାଜ ଗଠନରେ ଆଧ୍ୟାତ୍ମିକତାର ଭୂମିକା ଧାର୍ମିକ ବର୍ଗ ସମାଜରେ ନୈତିକତା ଓ ଆଧ୍ୟାତ୍ମିକତାର ବୀଜବୋପନ କରି ପ୍ରାଣୀ ଜଗତରେ ଈଶ୍ୱର ଅନୁଭୂତିର ସ୍ପନ୍ଦନକୁ ସଦାବେଳେ ତେଜିଆନ କରେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଆଧ୍ୟାତ୍ମିକ ଅନୁଭୂତିରେ ଭରି ଦେବା ପାଇଁ ଧାର୍ମିକ ବର୍ଗର ମହାସମ୍ମିଳନୀ ପ୍ରତିବର୍ଷ ଏପ୍ରିଲରୁ ସେପ୍ଟେମ୍ବର ମାସ ମଧ୍ୟରେ ଦୁଇଥର ପାଇଁ ଅନୁଷ୍ଠିତ ହୁଏ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ମୁଖ୍ୟାଳୟ ଆବୁ ପର୍ବତରେ ପର୍ବତ ଶିଖରରେ ଅବସ୍ଥିତ ଜ୍ଞାନ ସରୋବର ବିଦ୍ୟାପୀଠରେ ଥିବା ୟୁନିଭର୍ସାଲ୍ ହାରମୋନି ହଲ୍ରେ ସମସ୍ତ ଅତିଥିମାନଙ୍କୁ ଆଧ୍ୟାତ୍ମିକ ସଙ୍ଗୀତ ଏବଂ ନୃତ୍ୟ ଦ୍ୱାରା ସ୍ୱାଗତ କରାଯାଏ ଆଧ୍ୟାତ୍ମିକ ଜଗତର ତାରକାମାନେ ନିଜ ନିଜର ଅଭିବ୍ୟକ୍ତି ପ୍ରକାଶ କରିଥାନ୍ତି ପରମ ପିତା ଶିବ ପରମାତ୍ମାଙ୍କ ଦିବ୍ୟ ଅବତରଣ ଭୂମି ଆବୁ ପର୍ବତସ୍ଥିତ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଆଧ୍ୟାତ୍ମିକ ବାତାବରଣରେ ପାଞ୍ଚ ଦିନର ରହଣି ସାତ୍ଵିକ ଭୋଜନ ଏବଂ ବ୍ୟବସ୍ଥିତ ଦିନଚର୍ଯ୍ୟା ମନ ପ୍ରାଣରେ ଚିରନ୍ତନ ସୁଖ ଶାନ୍ତିର ଦିବ୍ୟ ଅନୁଭବ କରାଇଥାଏ ରାଜଯୋଗ ଅଭ୍ୟାସ ଦ୍ୱାରା ଆଧ୍ୟାତ୍ମିକ ଶାନ୍ତି ଓ ଗୁଣରେ ସଶକ୍ତ ହୋଇ ଦାଦୀମାଙ୍କର ଆଶୀର୍ବାଦ ନେଇ ସମସ୍ତେ ଫେରିଯାଆନ୍ତି ନିଜ ନିଜ ସ୍ଥାନକୁ ସାଥିରେ ଆଣିଥିବା ଅଭୁଲା ସ୍କୃତିକୁ ବାଣ୍ଟି ଚାଲନ୍ତି ଆବାଳ ବୃଦ୍ଧ ବନେତାଙ୍କୁ ଏହିପରି ସମାଜ କଲ୍ୟାଣ କାର୍ଯ୍ୟରେ ଆମେ ନିଜକୁ ସାମିଲ କରିପାରିଲେ ନିଶ୍ଚିତ ରୂପେ ସୁସ୍ଥ ସମାଜ ଗଠନ ହୋଇପାରିବ